ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଚିକି ତାଙ୍କର ଦେବୀମାଙ୍କର ଅଗ୍ନିକୁ ଛୁଇଁକି ଶପଥ କରୁଛନ୍ତି ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଆସୁଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ କହୁଛନ୍ତି, "ଚିକି, ତୋ ଉପରେ ମୋର ଯଥେଷ୍ଟ ଭରସା ଅଛି ଆଉ ତୁ ମୋ ରାମକୁ ଏ ଘରକୁ ପୁଣି ଥରେ ଫେରାଇ ଆଣିବୁ ବୋଲି ମୋର ବିଶ୍ୱାସ ମଧ୍ୟ ଅଛି। ଆଉ ତୁ କେବେ ହେଲେ ବି ଏଥିରେ ହାରିବୁନି ଆଉ ତୁ ତୋର ଏ ଶପଥରେ ନିଶ୍ଚୟ ଜିତିବୁ।" ଏମିତି କହିକି ଏପଟେ କାମିନୀ ତାଙ୍କର ଚିକିକୁ ସାହସ ଦେଉଛନ୍ତି ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, "ଜେଜେମା, ତମର ଆଶୀର୍ବାଦ ମୋ ସାଥିରେ ଥିଲେ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି ଆଉ ଏମିତିରେ ବି ମୁଁ ସବୁ କିଛି କରିପାରିବି।" ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ କାମିନୀଙ୍କ ଆଗରେ। ବା ସେତିକିବେଳେ ଏପଟେ ସୁଗନ୍ଧା ମା ତାଙ୍କର ଆସୁଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ କହୁଛନ୍ତି, "ତୁ କେବେ ହେଲେ ବି ହାରି ପାରିବୁନି ଚିକି, ଆଉ ଯେମିତି ହେଲେ ବି ଜିତିବୁ। ଆଉ ତୁ ସବୁବେଳେ ସତର ହିଁ ଜୟ ହେଇଛି ଆଉ ସତରେ ଯିଏ ଥାଏ, ସବୁବେଳେ ତାର ହିଁ ଜିତ ହୁଏ।" ଏମିତି କହିକି ଏପଟେ ସୁଗନ୍ଧା ମା ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, "ମୁଁ କେବେ ହେଲେ ବି ରାମକୁ ବିପଦରେ ଛାଡ଼ି ପାରିବିନି ଆଉ ଯେମିତି ହେଲେ ମୁଁ ରାମକୁ ଏ ଘରକୁ ଫେରାଇ ଆଣିବି।" ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ସୁଗନ୍ଧା ମାକୁ। ବା ସେତିକିବେଳେ ଏପଟେ ରୋହିତ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, "ମତେ ଏବେ କିଛି ନା କିଛି ଗୋଟେ କରିବାକୁ ହିଁ ପଡ଼ିବ ଆଉ ମତେ ଏବେ ରାମକୁ ଏମିତି ଭାବରେ ଡରାଇବାକୁ ପଡ଼ିବ, ସେ କେବେ ହେଲେ ବି ସେ ଚିକିନାକୁ ଧରିବନି।" ଏମିତି କହିକି ଏପଟେ ରୋହିତ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରୋହିତ ତାଙ୍କର ଚାଲି ଆସୁଛନ୍ତି ନିଜ ରୁମକୁ ଏବଂ ସେ ତାଙ୍କର ଗୋଟିଏ ଗୁଣ୍ଡାକୁ କଲ୍ କରିଛନ୍ତି ଏବଂ କହୁଛନ୍ତି, "ମତେ ଇମିଡିଏଟଲି ରାମକୁ ଡରେଇବାର ଅଛି ଆଉ ତମେ ପୋଲିସ ଷ୍ଟେସନରେ ଯାଇକି ରାମକୁ ଯେମିତି ହେଲେ ବି ଡରେଇବ, ଯାହା ଦ୍ୱାରା ସେ ସବୁ କିଛି ହେଲେ ବି ଠିକ ହେଇପାରିବନି ଆଉ ସବୁଦିନ ପାଇଁ ସେ ପାଗଳ ହେଇକି ହିଁ ରହିଯିବ।" ଏମିତି କହିକି ଏପଟେ ରୋହିତ ତାଙ୍କର କହୁଛନ୍ତି ଏପଟେ ଗୁଣ୍ଡାମାନଙ୍କୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର ଏବଂ କାମିନୀ ତାଙ୍କର ଏସବୁ କଥାକୁ ଶୁଣି ଦେଉଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଆସୁଛନ୍ତି ଏପଟେ ରୋହିଙ୍କ ପାଖକୁ ଏବଂ କହୁଛନ୍ତି, "ତୋର ସାହସ କେମିତି ହେଲା ଆଉ ତୁ ମୋ ନାତି ବିଷୟରେ ଏମିତି ସବୁ କହିବା ପାଇଁ? ଆଉ ତୁ କେମିତି ଚେଷ୍ଟା ମଧ୍ୟ କରିପାରିଲି ମୋ ରାମକୁ ବିପଦରେ ପକେଇବୁ ବୋଲି?" ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି। ତ କ'ଣ ହବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରୋହିର ସବୁ ସତ ପୁରା ପରିବାର ସାମ୍ନାରେ ଆସିବ ଏବଂ ଖାସ କରି କାମିନୀଙ୍କ ସାମ୍ନାକୁ? ଯଦି ସତରେ ଏବେ କାମିନୀଙ୍କ ସାମ୍ନାକୁ ହିଁ ଆସିଯାଏ ଏପଟେ ପ୍ରକୃତ ସତ ରୋହିର, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି? ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye.